ହାଏ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କୋଷ ବିଭାଜନ, ଯେଉଁଟାକି ତୁମର ଜନନ ଚାପ୍ଟରରେ ଅଛି। ତ ଜନନ କହିଲେ କ'ଣ କି ଗୋଟେ ଜୀବରୁ ଆଉ ଗୋଟେ ଜୀବ ସୃଷ୍ଟି ହେବା, ସେଇ ପ୍ରକ୍ରିୟାକୁ କୁହନ୍ତି ଜନନ ବା ପ୍ରଜନନ। ତ ତା ଅଣ୍ଡରରେ ଆମର ଆସୁଛି କୋଷ ବିଭାଜନ। ତା ଅର୍ଥ କ'ଣ ନା କୋଷ ବିଭାଜିତ ହେଇକି କେମିତି ତୁମର ସମ୍ପୂର୍ଣ୍ଣ ଶରୀର ଗଠନ କରୁଛି। ତମେ ସମସ୍ତେ ଜାଣିଛ କି ତୁମ ଶରୀରର ଗାଠନିକ ଏକକ କ'ଣ ନା କୋଷ। ତା ମାନେ ତୁମ ଶରୀର କୋଷରୁ ହିଁ ତିଆରି ହେଇଛି। ତ ଯେତେବେଳେ ଗୋଟେ ଜୀବ ପ୍ରଥମେ ସୃଷ୍ଟି ହେବ, ସେତେବେଳେ ସେ କେବଳ ଗୋଟେ ଯୁଗ୍ମକ ବା ଗୋଟେ ଏମିତି ପଏଣ୍ଟ ହେଇକି ଥିବ। ତାପରେ ସେଇ କୋଷଟା ବିଭାଜନ ହେଇ ହେଇକି ଟିକେ ବଡ଼ କୋଷ ସୃଷ୍ଟି କରିବ, ତାପରେ ଆଉ ଟିକେ ବଡ଼, ତ ଏମିତି ହେଇକି ସମ୍ପୂର୍ଣ୍ଣ ଶରୀରଟା ସୃଷ୍ଟି ହେବ। ତ ସେଇ ପ୍ରୋସେସ୍କୁ ଆମେ କହୁଛେ କୋଷ ବିଭାଜନ। ତାପରେ ବି ନେକ୍ସଟ ଜିନିଷ ଜାଣ କି ଗୋଟେ କୋଷ ଭିତରେ କ'ଣ କ'ଣ ଅଛି ନା ଗୋଟେ କୋଷ ଭିତରେ କୋଷ ଝିଲ୍ଲି ତ ଅଛି, ଯେଉଁଟାକି କୋଷର ଆବରଣ। ଆଉ ତା ଭିତରେ କ'ଣ ଅଛି? ମଝିରେ ପୁରା ନ୍ୟଷ୍ଟି ଅଛି। ଆଉ ନ୍ୟଷ୍ଟିରୁ ଆଉ କୋଷ ଝିଲ୍ଲି ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ଯାହାକୁ ଆମେ କହୁଛେ କ'ଣ ନା କୋଷ ଜୀବକ। ତା ଭିତରେ ବିଭିନ୍ନ କୋଷ ଅଙ୍ଗିକା ମାନେ ଅଛନ୍ତି, ଯେମିତିକି ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜୋମ୍, ଲାଇସୋଜୋମ୍ ଏକ୍ସେଟ୍ରା। ତ ତମକୁ କୋଷ ବିଭାଜନ ବେଳେ ଦୁଇଟା ଜିନିଷକୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି କ'ଣ ନା ସେଣ୍ଟ୍ରୋଜୋମ୍, ଯେଉଁଟା କେବଳ କେଉଁଠି ଥାଏ ନା ପ୍ରାଣୀର କୋଷରେ ଥାଏ ସେଣ୍ଟ୍ରୋଜୋମ୍, ଯେଉଁଟାକି କୋଷ ବିଭାଜନ ବେଳେ ସାହାଯ୍ୟ କରେ। ଆଉ ନେକ୍ସଟ କେଉଁଠି ରହିବ? ଆଉ ନେକ୍ସଟ ତୁମେ କ'ଣ ଜାଣିବ ନା ଗୁଣସୂତ୍ର। ଗୁଣସୂତ୍ର ବା କ୍ରୋମୋଜୋମ୍, ଯେଉଁଟା କେଉଁଠି ଅଛି ନା ନ୍ୟଷ୍ଟି ଭିତରେ ଅଛି। ମନେ ରଖିବ, ଏଇ ଚିତ୍ରଟା ତୁମେ ଦେଖ। ବାହାରଟା ହେଲା କୋଷ ଆବରଣ, କୋଷ ଝିଲ୍ଲି। ଭିତରଟା ହେଉଛି କ'ଣ ତୁମର ନ୍ୟଷ୍ଟି, ଯେଉଁଟା ଲେଖା ହେଇଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ଏ ନ୍ୟଷ୍ଟି ଭିତରେ ଯେଉଁ ଏକ୍ସ ଆକାରର ଜିନିଷ ଗୁଡ଼ାକ ଦେଖାଯାଉଛି, ସେଇଟା ହେଉଛି କ'ଣ ନା ଗୁଣସୂତ୍ର ବା କ୍ରୋମୋଜୋମ୍। ତୁମେ ଦୁଇଟା ଯାକ ମନେ ରଖିବ। ଇଂଲିଶଟା ହେଲା କ୍ରୋମୋଜୋମ୍, ଓଡ଼ିଆଟା ହେଲା ଗୁଣସୂତ୍ର। ଗୁଣସୂତ୍ର ଭିତରେ କ'ଣ ଅଛି ନା ଡିଏନ୍ଏ ଅଛି, ଯେଉଁ ଡିଏନ୍ଏରେ କ'ଣ ଥାଏ ନା ତୁମ ଶରୀରର ପ୍ରତିଟି ଜିନିଷଟା ରେକର୍ଡ଼ ହେଇକି ଥାଏ, ଯାହାକୁ ଆମେ କ'ଣ କହୁଛେ? ଜିନ୍ ବୋଲି କହୁଛେ, ଯେଉଁଟାକି ତୁମେ ନାଇନ୍ଥରେ ପଢ଼ିଥିବ। ଯଦି ତୁମର ମନେ ପଡ଼ୁନି, ତାହେଲେ ତୁମେ ନାଇନ୍ଥର କୋଷ ଚାପ୍ଟରର ଲାଷ୍ଟ ପେଜ୍ଟା ପଢ଼ିପାରିବ। ତ ଏବେ ପାଇଁ ଏତିକି ଜାଣ କି ଆମ କୋଷ ବିଭାଜନରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କ'ଣ? ଗୁଣସୂତ୍ର। ଆଉ ଗୋଟେ ହେଲା ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ କ'ଣ ଦରକାର, ପଛରେ କହିବି। ଗୁଣସୂତ୍ରଟା କ'ଣ ଦରକାର ନା ଆମ ଶରୀରରେ ଯେଉଁ ଜୀବମାନେ ଅଛନ୍ତି, ଜୀବମାନଙ୍କ ସବୁ ପ୍ରତ୍ୟେକଟି ଜାତିରେ ଗୁଣସୂତ୍ରର ସଂଖ୍ୟା ହେଉଛି ସମାନ। ଯେମିତିକି ମଣିଷରେ ଗୁଣସୂତ୍ରର ସଂଖ୍ୟା କେତେ? 23 ଯୋଡ଼ା ବା 46। ତା ମାନେ ଯେତେବେଳେ ଗୋଟେ ନୂଆ ମଣିଷ ସୃଷ୍ଟି ହେଉଛି, ନୂଆ ଜୀବ ମଣିଷ ଜାତିର ସୃଷ୍ଟି ହେଉଛି, ତାର ବି ଗୁଣସୂତ୍ର କେତେ ରହୁଛି ନା ସେ 23 ଯୋଡ଼ା ବା 46 ରହୁଛି। ତ ତା ମାନେ ଆମେ ପଢ଼ିବା କୋଷ ବିଭାଜନ ସମୟରେ ଗୁଣସୂତ୍ର ବିଭାଜନ କେମିତି ହେଉଛି ଆଉ ତାର ସଂଖ୍ୟା କେମିତି ଚେଞ୍ଜ ହେଉଛି। ତେବେ ଆସିବା ଫାର୍ଷ୍ଟ ସ୍ଲାଇଡ଼କୁ। କୋଷ ବିଭାଜନ ଦୁଇ ପ୍ରକାରର। ଗୋଟେ ହେଉଛି ସମବିଭାଜନ, ଆଉ ଗୋଟେ ହେଲା ଅର୍ଦ୍ଧ ବିଭାଜନ। ସମବିଭାଜନର ଦୁଇଟା ନାଁ ଅଛି, ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍, ଆଉ ଅର୍ଦ୍ଧ ବିଭାଜନର ନାଁ ହେଲା ମିଓସିସ୍। ଅର୍ଦ୍ଧ ବିଭାଜନର ଆଉ ଗୋଟେ ବି ନାଁ ଅଛି, ଯାହାକୁ କହନ୍ତି ନ୍ୟୁନକ ବିଭାଜନ, ଯେଉଁଟାକି ଆମେ ପଛରେ ପଢ଼ିବା ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡ଼ିଓରେ। ତ ସମବିଭାଜନ ବା ମାଇଟୋସିସ୍ କ'ଣ ନା ଏଇଟା କାୟକ କୋଷ ଆଉ ଆଦିଜାୟକ କୋଷରେ ହୋଇଥାଏ। କାୟକ କୋଷ କହିଲେ କ'ଣ ନା ଜନନ ପ୍ରୋସେସ୍ରେ ବା ଜନନ ପ୍ରକ୍ରିୟାରେ ଯେଉଁ କୋଷ ତୁମର ବ୍ୟବହାର କରାଯାଉଛି, ସେଇ କୋଷଟା ହେଲା କ'ଣ ନା ଜାୟକ କୋଷ। ତା ବ୍ୟତୀତ ତୁମ ଶରୀରରେ ଯାହା ରହିଗଲା, ସେଗୁଡ଼ାକ ହେଲା କ'ଣ? କାୟକ କୋଷ। ଆଉ ଜାୟକ କୋଷଟା ଯେଉଁ କୋଷରୁ ସୃଷ୍ଟି ହେଇଛି, ସେଇ କୋଷଟା କ'ଣ ନା ଆଦିଜାୟକ କୋଷ। ତ ଟୋଟାଲ୍ କେତେଟା ହେଲା? ତିନି ପ୍ରକାରର କୋଷ: କାୟକ କୋଷ, ଜାୟକ କୋଷ, ଆଦିଜାୟକ କୋଷ। କାୟକ କୋଷ କ'ଣ ନା ଯେଉଁ କୋଷଟା ତୁମ ଶରୀରର ସବୁ ଜାଗାରେ ଅଛି, କେବଳ ଜନନ ଅଙ୍ଗକୁ ଛାଡ଼ିଦେଲା ପରେ। ତ ଜନନରେ ଯେଉଁ କୋଷ ବ୍ୟବହାର କରାଯାଉଛି, ସେଇଟା ହେଲା କ'ଣ ନା ଜାୟକ କୋଷ। ଆଉ ଜାୟକ କୋଷ କେଉଁ କୋଷରୁ ସୃଷ୍ଟି ହେଇଛି? ଆଦି ଜାୟକ। ତୁମେ ଏମିତି ମନେ ରଖିବ, ଆଦି ଶବ୍ଦର ଅର୍ଥ ହେଲା ଯେଉଁଟା ଫାଷ୍ଟ ଆସିଥାଏ। ଆଦି ପ୍ରାଣୀ କହିଲେ କ'ଣ? ଆଦି ମାନବ କହିଲେ କ'ଣ? ଯେଉଁମାନେ ପ୍ରଥମରୁ ଆସିଛନ୍ତି। ଠିକ୍ ସେମିତି ଆଦି ଜାୟକ କହିଲେ କ'ଣ ନା ଯେଉଁଟା ଜାୟକ କୋଷର ଆଗୁଆ ଆସିଛି। ତ ଏଇଟା ହେଉଛି ତାର ଡିଫରେନ୍ସ। ଡିଫରେନ୍ସ କ'ଣ ହେଲା ନା ମାଇଟୋସିସ୍ ଯେଉଁ କୋଷ ବିଭାଜନ ପ୍ରକ୍ରିୟା, ସେଇଟା କେଉଁଠି ଦେଖାଯାଏ ନା ଯେଉଁ କୋଷ ଗୁଡ଼ାକ କାୟକ ଆଉ ଆଦିଜାୟକ। ଆଉ ଏଇଟା କେଉଁଠି ଦେଖାଯାଏ ନା ଯେଉଁଟା ହେଲା ଜାୟକ। ସେକେଣ୍ଡ ପଏଣ୍ଟ କ'ଣ ନା ମାଇଟୋସିସ୍ରେ ଗୁଣସୂତ୍ର ସଂଖ୍ୟା ଅପରିବର୍ତ୍ତିତ ରହିଥାଏ। ତା ମାନେ ହେଲା ଆମେ ପଢ଼ିଲେ କ'ଣ ନା ମଣିଷ ପାଖରେ କେତେଟା କ୍ରୋମୋଜୋମ୍ ଅଛି? 46ଟା କ୍ରୋମୋଜୋମ୍ ଅଛି। ତ ତା ମାନେ ଯଦି ଗୋଟେ କୋଷରେ 46ଟା କ୍ରୋମୋଜୋମ୍ ବା ଗୁଣସୂତ୍ର ଅଛି, ସେଥିରେ ମାଇଟୋସିସ୍ ହେଲା, ତାହେଲେ କ'ଣ ହେବ ନା ସେଇ 46ଟା କ୍ରୋମୋଜୋମ୍ ସେ ନୂଆ କୋଷରେ ବି ଥିବ। ମାନେ ଯଦି ଗୋଟେ କୋଷରେ 46ଟା ଗୁଣସୂତ୍ର ଅଛି, ତାହେଲେ ମାଇଟୋସିସ୍ ବା କୋଷ ବିଭାଜନ ପରେ ଯେଉଁ ନୂଆ କୋଷ ସୃଷ୍ଟି ହେବ, ସେଇ କୋଷରେ ବି 46ଟା ହିଁ କ୍ରୋମୋସୋମ୍ ଥିବେ। କିନ୍ତୁ ଅର୍ଦ୍ଧ ବିଭାଜନରେ କ'ଣ ହେବ? ମନେ ରଖ, ଅର୍ଦ୍ଧ ମାନେ କ'ଣ? ଅଧା। ତା ମାନେ ଯଦି ଗୋଟେ କୋଷରେ 46ଟା କ୍ରୋମୋଜୋମ୍ ଅଛି, ସେଥିରେ ମିଓସିସ୍ ବା ଅର୍ଦ୍ଧ ବିଭାଜନ ହେଲା, ତାହେଲେ କେତେଟା କ୍ରୋମୋଜୋମ୍ ବାହାରିବ ସେଥିରୁ? ଗୋଟେ ସେକେଣ୍ଡ। ତାହେଲେ ସେଥିରୁ କେତେଟା କ୍ରୋମୋଜୋମ୍ ବାହାରିବ ନା 23। ଏଇଟା କାହିଁକି ହେଉଛି? ମନେ ରଖ, ଅର୍ଦ୍ଧ ବିଭାଜନ ଆଉ ମିଓସିସ୍ ଏଇଟା କେଉଁ କୋଷରେ ହେବ? ଜନନ କୋଷରେ ହେବ। ତା ମାନେ ଯେତେବେଳେ ଜନନ ହେବ, ଗୋଟେ ଜୀବରୁ ଆଉ ଗୋଟେ ଜୀବ ବାହାରିବ, ତାହେଲେ ଏଠି ଲେଖିବାରେ ପ୍ରୋବ୍ଲେମ୍ ହେଉଛି। ତ କ'ଣ ହେବ ନା ଯେତେବେଳେ ଗୋଟେ କୋଷରେ 46 କ୍ରୋମୋଜୋମ୍ ଅଛନ୍ତି, ସେଇ କୋଷରେ ମିଓସିସ୍ ହେବ ବା ଅର୍ଦ୍ଧ ବିଭାଜନ ହେବ, ତାହେଲେ ଗୁଣସୂତ୍ରର ସଂଖ୍ୟା କମିକି କେତେ ହେଇଯିବ ନା 23 ହେଇଯିବ। ଏଇଟା କ'ଣ ପାଇଁ ହେବ ନା ଜନନରେ ଗୋଟେ ଜୀବରୁ ଆଉ ଗୋଟେ ଜୀବ ବାହାରିବ। ତା ଆଉ ଆମେ କ'ଣ ଜାଣିଲେ ନା ପ୍ରତିଟି ଜୀବ ବା ପ୍ରତିଟି ଜାତିରେ କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ସମାନ ଅଛି। ତ କ'ଣ ହେବ ନା ଜନନରେ ଗୋଟେ ଲୋକ ପାର୍ଟିସିପେଟ୍ କରିକି 2 ଜଣ ଲୋକ କରନ୍ତି। ତ 2 ଜଣ ଲୋକ କଲେ କ'ଣ ହେବ ନା ଗୋଟେ ପୁଅ ଗୋଟେ ଝିଅ ହେବ। ପୁରୁଷଟାକୁ ଆମର ଏମିତି ଲେଖା ହୁଏ, ପୁରୁଷଟାକୁ ଲେଖା ହୁଏ ଆମର ଏଇ ଟାଇପ୍ର, ଉପରେ ଗୋଟେ ତୀର ଚିହ୍ନ ମାରିବ, ଏଇଟା ହେଲା ପୁଅ, ଏଇଟା ହେଲା ଝିଅ, ଏଇଟା ସିମ୍ବଲ୍ ଆକାରରେ ଏମିତି ଲେଖା ହୁଏ। ଏଇଟା ଜାଣିବା ମନେ ରଖିଥାଅ। ତ ତା ମାନେ ପୁଅ ଝିଅ ମିଶି ସାରିଲା ପରେ ଯୁଗ୍ମକ ସୃଷ୍ଟି ହେଉଛି ଗୋଟେ। ତ ଯଦି ଜଣଙ୍କ ପାଖରୁ 46 ଆସିଲା, ଆଉ ଜଣଙ୍କ ପାଖରୁ ବି 46 ଗଲା, ମିଶିକି କେତେ ହେଇଯିବ? 46 46 ମିଶିଲେ କେତେ ହେଲା? 92 ହେଲାଣି। 6 6 ବା 6 4 8 9। ତ 92ଟା କ୍ରୋମୋଜୋମ୍ ତ କେବେ ବି ମଣିଷ ପାଖରେ ରହିପାରିବନି ନା। ଆମ ପାଖରେ କେତେଟା ରହିବା ଦରକାର? 23 ଯୋଡ଼ା ବା 46। ତା ମାନେ ଆମେ ଗୋଟେ ଏମିତି ପ୍ରକ୍ରିୟା ବାହାର କରିବା ଯେମିତିକି 2 ଜଣ ଲୋକ ମିଶିଲେ ବି ଗୁଣସୂତ୍ର ସଂଖ୍ୟାଟା ସମାନ ରହୁଥିବ। ସେଇଟା କେବଳ ଗୋଟେ ପ୍ରକ୍ରିୟାରେ ହିଁ ହେଇପାରିବ, ଯେତେବେଳେ ଜଣଙ୍କ ପାଖରୁ ଅଧା ଆସିବ, ଆଉ ଜଣଙ୍କ ପାଖରୁ ଅଧା ଆସିବ, ସେଇଟା ମିଶିକି ଟୋଟାଲ୍ ହେବେ। ମାନେ ଜଣଙ୍କ ପାଖରୁ ଆସିବ 23ଟା, ଜଣଙ୍କ ପାଖରୁ ଆସିବ 23ଟା, ସେମାନେ ମିଶିକି କେତେ କରିବେ? 46 କରିବେ। ତ ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଏଇଟା କ'ଣ? ଅର୍ଦ୍ଧ ବିଭାଜନ ବା ମିଓସିସ୍, ଯେଉଁଥିରେ କ'ଣ ହେବ ନା ଗୁଣସୂତ୍ରର ସଂଖ୍ୟା ଅଧା ହେଇଯିବ। ଅଧା ହେଇଯିବା ଫଳରେ କ'ଣ ହେବ ନା ସେମାନେ ଜନନ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିପାରିବେ। ତ ଏଇଟା ହେଲା ଅର୍ଦ୍ଧ ବିଭାଜନ। ସମବିଭାଜନ କ'ଣ ନା ସମବିଭାଜନ ହେଉଛି ସେଇ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଗୋଟେ କୋଷରେ ଯେତିକିଟା ଗୁଣସୂତ୍ର ଥିବ, ବିଭାଜନ ପରେ ମଧ୍ୟ ଗୁଣସୂତ୍ର ସଂଖ୍ୟା ସେତିକି ହିଁ ରହିବ। ଏଇ ପ୍ରକ୍ରିୟାଟା କ'ଣ ଜାଣିଲେ ଆମେ? ମିଓସିସ୍ଟା ନା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଆଉ ସମବିଭାଜନର କାର୍ଯ୍ୟ କ'ଣ ନା ଶରୀରର ବୃଦ୍ଧି ଓ ମରାମତିରେ ସାହାଯ୍ୟ କରିଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ତୁମର ଗୋଟେ ଜାଗାରେ ଖଣ୍ଡିଆ ହେଇଯାଉଛି, ସେ ଜାଗାରୁ କିଛିଟା ସେଲ୍, କିଛିଟା କୋଷ ପଳେଇ ଯାଉଛି, କିଛି ଦିନ ଗଲା ପରେ ମନକୁ ମନ ସେ ଜାଗାଟା ତୁମର ପୁଣି ଥରେ ମାନେ ନୂଆ ଭଳିଆ ହେଇଯାଉଛି, ସ୍କିନ୍ ପୁରା ଚର୍ମ ତୁମର ମିଶି ଯାଉଛି, ଜଣା ହିଁ ପଡ଼ୁନି କି ସେ ଜାଗାରେ ଖଣ୍ଡିଆ ହେଇଥିଲା। ତା ମାନେ କିଛିଟା କୋଷ ଯେଉଁ ନଷ୍ଟ ହେଲେ, ସେ ଯେଉଁ କୋଷଟା ପୁଣି ଥରେ ସୃଷ୍ଟି ହେଲା, ସେଇଟା କେଉଁ ପ୍ରକ୍ରିୟାରେ ହେଲା ନା ସମବିଭାଜନ ପ୍ରକ୍ରିୟାରେ ହେଲା। କି ତୁମ କୋଷରେ ଯେତିକିଟା କ୍ରୋମୋଜୋମ୍ ଥିଲା, ସେଇ ଜାଗାରେ ଯାହା ଯାହା କୋଷ ରହିଯାଇଥିଲେ, ସେଇ କୋଷ ବିଭାଜନ ହେଇକି ସେତିକି କ୍ରୋମୋଜୋମ୍ ବିଶିଷ୍ଟ କୋଷ ତିଆରି କଲେ, ଯାହାଫଳରେ ତୁମ ଚର୍ମଟା ପୁଣି ଥରେ ମିଶିଗଲା। ତ ତାହେଲେ ସମବିଭାଜନ କେଉଁଥିରେ ସାହାଯ୍ୟ କରୁଛି ନା ଶରୀରର ବୃଦ୍ଧି ଓ ମରାମତିରେ। ତା ମାନେ ଆମେ ଯେତେବେଳେ ଗୋଟେ ଯୁଗ୍ମକରୁ ଗୋଟେ ଯୁଗ୍ମକରୁ ସୃଷ୍ଟି ହେଉଛି ସମ୍ପୂର୍ଣ୍ଣ ମଣିଷ ଶରୀର, ତାହେଲେ ସେଇଟା କେଉଁ ପ୍ରକ୍ରିୟାରେ ହେଉଥିବ? ସମବିଭାଜନ ପ୍ରକ୍ରିୟାରେ ହିଁ ହେଉଥିବ। ଅର୍ଦ୍ଧ ବିଭାଜନ ବା ମିଓସିସ୍ ଠିକ୍ ସେତେବେଳେ ଦରକାର ଯେତେବେଳେ ଗୋଟେ କୋଷ ସୃଷ୍ଟି କରିବା ପାଇଁ ଆମକୁ 2ଟା ଲୋକର ସାହାଯ୍ୟ ନେବାକୁ ପଡ଼ିବ। ସେଇଟା କ'ଣ ନା ଯୁଗ୍ମକ। ଯୁଗ୍ମକ ସୃଷ୍ଟି ପାଇଁ 2ଟା ଲୋକ ଦରକାର, ସେଥିପାଇଁ କି କ୍ରୋମୋଜୋମ୍ ସଂଖ୍ୟା ବି ଅଧା ଅଧା ହେବା ଦରକାର। କିନ୍ତୁ ଯେତେବେଳେ ତମରି ହାତରେ ତମରି ହାତର କୋଷ ବିଭାଜନ ହେଇକି ଚର୍ମ ତିଆରି କରିବ, ସେତେବେଳେ ତୁମେ ଗୋଟେ ଲୋକ ହିଁ ପାର୍ଟିସିପେଟ୍ କରୁଛ, ତାହେଲେ ତୁମର ଗୁଣସୂତ୍ର ସଂଖ୍ୟାଟା ସମ୍ପୂର୍ଣ୍ଣ ଭାବେ ଆସିବ। ସେଇଟା ହେଲା ସମବିଭାଜନ। ଏବେ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ଏବେ ଆମେ ପଢ଼ିବା ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍। ଏ 3ଟା ଯାକ ଗୋଟେ ହିଁ ପ୍ରକ୍ରିୟା, 3ଟା ଯାକ ନା ମନେ ରଖିବ। ପର୍ଯ୍ୟାୟ 2ଟା ଅଛି, ଗୋଟେ ହେଲା ନ୍ୟଷ୍ଟି ବିଭାଜନ, ଗୋଟେ ହେଲା କୋଷ ଜୀବକର ବିଭାଜନ। କି ଫାଷ୍ଟ କ'ଣ ହେବ ନା ଗୋଟେ କୋଷର ନ୍ୟଷ୍ଟି ବିଭାଜନ ହେବ। ନ୍ୟଷ୍ଟି ବିଭାଜନ ହେଇସାରିଲା ପରେ ସେ ନ୍ୟଷ୍ଟି ପଛପଟେ କ'ଣ ହେବ, ଚାରିପଟେ କ'ଣ ହେବ ନା କୋଷ ଜୀବକଟା ପୁଣି ଲାଗିକି ହେଇଯିବ। ତାପରେ କ'ଣ ହେବ ନା ଧୀରେ ଧୀରେ 2ଟା କୋଷ ସୃଷ୍ଟି ହେଇଯିବ। ତ ଫାଷ୍ଟ ଡିଭାଇଡ଼ କିଏ କରିବ? ନ୍ୟଷ୍ଟି କରିବ। ସେକେଣ୍ଡ କିଏ ଡିଭାଇଡ଼ କରିବ ନା କୋଷ ଜୀବକ କରିବ। ନ୍ୟଷ୍ଟି ବିଭାଜନର ଟୋଟାଲ୍ 4ଟା ଅବସ୍ଥା ଅଛି, ଯେଉଁଟାକୁ କହନ୍ତି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ତା ପୂର୍ବରୁ ତୁମେ ଗୋଟେ ଜିନିଷ ଜାଣିବ କି କୋଷ ବିଭାଜନ ମାନେ ଗୋଟେ ଥର ଗୋଟେ କୋଷ ବିଭାଜନ ହେଲା, ତାପରେ ମନେକର ଏଇଟା ଗୋଟେ କୋଷ ବିଭାଜନ ହେଲା, ଗୋଟେ କୋଷ ବିଭାଜନ ହେଲା, 2ଟା କୋଷ ହେଲା, ତାପରେ କ'ଣ ହେବ? ଏଇଟା ପୁଣି ଡିଭାଇଡ଼ ହେବ, ଏଇଟା 2ଟା କୋଷ ହେବ। ତ ଏଠି ଗୋଟେ ଫାଷ୍ଟ କୋଷ ବିଭାଜନ, ଏଠି ସେକେଣ୍ଡ କୋଷ ବିଭାଜନ। ତ ଦୁଇଟା କୋଷ ବିଭାଜନର ଯେଉଁ ମଝି ସମୟଟା ରହିଯିବ, ଯେଉଁ ଅନ୍ତରଟା ରହିଯିବ, ସେଇ ଅବସ୍ଥାକୁ କ'ଣ କହନ୍ତି? ଅନ୍ତରାବସ୍ଥା। ମାନେ ଦୁଇଟି କୋଷ ବିଭାଜନର ଅନ୍ତରରେ ଯେଉଁ ଅବସ୍ଥାଟା ରହିବ, ସେ ଅବସ୍ଥାକୁ କହନ୍ତି ଅନ୍ତରାବସ୍ଥା। ତ ଏଇଟା ହେଲା ଅନ୍ତରାବସ୍ଥାର ଗୋଟେ ଡାଇଗ୍ରାମ ବା ଚିତ୍ର। ଏଠି ତମେ ଜାଣିଛ, ଗୋଟେ ପ୍ରାଣୀ କୋଷ କରାହେଇଛି। ଏଇଟା କୋଷ ଜୀବକ ବା କୋଷ ରସ, କ୍ରୋମାଟିନ୍ ଜାଲିକା। ଏଇଟା କ'ଣ, ମୁଁ ତୁମକୁ ନେକ୍ସଟ ସ୍ଲାଇଡ଼ରେ କହିବି। ଆଉ ମଝିଟା ହେଲା ନ୍ୟଷ୍ଟି। ଆଉ ନ୍ୟଷ୍ଟିର ଭିତରେ କେଉଁଟା ଥାଏ? ନ୍ୟଷ୍ଟିର କେନ୍ଦ୍ରରେ କ'ଣ ଅଛି? ନିର୍ନ୍ୟଷ୍ଟି ଥାଏ। ଆଉ ତୁମକୁ କହିଥିଲି, ଗୋଟେ ଜିନିଷ ମନେ ରଖିବ ଷ୍ଟାର୍ଟିଂରୁ କି ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ର ଓଡ଼ିଆଟା କ'ଣ? କେନ୍ଦ୍ରପିଣ୍ଡ। ତ ସେଣ୍ଟ୍ରୋଜୋମ୍ ଆଉ କେନ୍ଦ୍ରପିଣ୍ଡ ଗୋଟେ ଏମିତି ଟାଇପ୍ର ଜିନିଷଟେ, ଛୋଟ ଗୋଲ ଟାଇପ୍ର ଜିନିଷଟେ। ସେଇଟା ଆମର କେଉଁଠି ଅଛି? କୋଷ ଜୀବକରେ ଅଛି। ତ ଯେତେବେଳେ ଆମର କୋଷ ବିଭାଜନ କରିବା ଆରମ୍ଭ କରିବ, ସେତେବେଳେ କ'ଣ ହେବ ନା ଏଇ କେନ୍ଦ୍ରପିଣ୍ଡ ବି ବିଭାଜନ ହେବ। ତ ଏବେ ଆମେ ପଳେଇ ଆସିବା ଏପଟ ସାଇଡ଼କୁ କି ନ୍ୟଷ୍ଟି ବିଭାଜନରେ ଚାରିଟା ଅବସ୍ଥା ରହିଛି: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ମନେ ରଖିବ, ପର୍ଯ୍ୟାୟ ଦୁଇଟା, ନ୍ୟଷ୍ଟି ଆଉ କୋଷ ଜୀବକର ବିଭାଜନ। ନ୍ୟଷ୍ଟି ବିଭାଜନର ଅବସ୍ଥା ହେଲା ଚାରିଟା। ମନେ ରଖିବ, କୋଷ ବିଭାଜନର ନୁହେଁ, ନ୍ୟଷ୍ଟି ବିଭାଜନର ଚାରିଟା ଅବସ୍ଥା ଅଛି, ଯେଉଁଟା ହେଲା କ'ଣ ନା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମ ଅବସ୍ଥା। ତାପରେ ଆମେ ନେକ୍ସଟକୁ ଯିବା। ଫାଷ୍ଟ ହେଲା କ'ଣ ନା ଆଦ୍ୟାବସ୍ଥା। ଆଦ୍ୟାବସ୍ଥା କହିଲେ କ'ଣ ନା ଯେତେବେଳେ କୋଷ ବିଭାଜନ କରିବା ଆରମ୍ଭ କଲା। ତମେ ଏବେ ପୂର୍ବରୁ ଦେଖିଲ କ'ଣ ନା ଏଠି ଦେଖ, କେନ୍ଦ୍ରପିଣ୍ଡ ସେମିତି ଗୋଟେ ଗୋଲଟେ ହେଇକି ଅଛି ଆଉ ଗୁଣସୂତ୍ର ଗୁଡ଼ାକ ଯେଉଁ ଏକ୍ସ ଆକାରର, ଯେଉଁଟା ତୁମକୁ ମୁଁ ଷ୍ଟାର୍ଟିଂରୁ ଦେଖେଇଲି, ସେଇ ଆକାରରେ, ମାନେ ସେଇ ଆକାରରେ ନାହିଁ। ସେଟା କେମିତି ଅଛି ନା ପୁରା ସୂତା ଭଳିଆ ଗୁଡ଼େଇ ତୁଡ଼େଇ ହେଇକି ଅଛି। ସେଇଟାକୁ କ'ଣ କହନ୍ତି? କ୍ରୋମାଟିନ୍ ଜାଲିକା। ଗୁଣସୂତ୍ରର ଇଂଲିଶଟା ହେଲା କ୍ରୋମୋଜୋମ୍। କ୍ରୋମୋଜୋମ୍ରୁ ଏ ଶବ୍ଦଟା ଆସିଛି କ୍ରୋମାଟିନ୍। କାରଣ ଏଇ ସବୁତକ ପାଠ ଆମେ ଯାହା ପଢ଼ୁଛେ, ଏଇଟା ଗୋଟେ ଇଂଲିଶର, ମାନେ ଫରେନ୍ କଣ୍ଟ୍ରିର ଜଣେ ସାଇଣ୍ଟିଷ୍ଟ କରିଛନ୍ତି। ତେଣୁ ସେ ଇଂଲିଶରେ ହିଁ ସବୁତକ ଫାଷ୍ଟ ରହିଥିଲା। ଆମେ ଅନୁବାଦ ଅଧା କରିଛେ, ଅଧା କରିନେ। ତ ସେମିତି କ୍ରୋମୋଜୋମ୍ରୁ ଗୁଣସୂତ୍ର କହିଛେ, କିନ୍ତୁ କ୍ରୋମୋଜୋମ୍ ଶବ୍ଦରୁ କ୍ରୋମାଟିନ୍ ଜାଲିକାଟା ଆସିଛି। ଏ ଶବ୍ଦଟା ଆସିଛି, କ୍ରୋମାଟିନ୍ ଶବ୍ଦଟା କ୍ରୋମୋଜୋମ୍ରୁ। ତ କ'ଣ ଦେଖ ଏବେ କି ଯେତେବେଳେ ସେ କୋଷଟା ବିଭାଜନ ହେବା ଆରମ୍ଭ କରିବ, ସେତେବେଳେ କ'ଣ ହେଇଥିବ ନା ସେ କ୍ରୋମାଟିନ୍ ଜାଲିକା ଗୁଡ଼ାକ ଦେଖାଯିବ। ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ପରିଶେଷରେ ଏହା କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ମାନେ ଷ୍ଟାର୍ଟିଂରୁ, କୋଷ ବିଭାଜନ ଷ୍ଟାର୍ଟିଂରୁ କ୍ରୋମାଟିନ୍ ଜାଲିକା ଦେଖାଯିବ ଆଦ୍ୟାବସ୍ଥାରେ। ଆଉ ଆଦ୍ୟାବସ୍ଥାର ଶେଷ ବେଳକୁ ଏମାନେ କେମିତି ହେଇଯାଇଥିବେ ନା ଏଇ ଟାଇପ୍ର ଦେଖ, ଯେଉଁ ଟିକ୍ ଟିକ୍ ଦେଖାଯାଉଛି ତୁମ ବହିର ଚିତ୍ର ଏଇଟା, ଏମିତି ଛୋଟ ଛୋଟ ହେଇକି ସେମାନେ ସିଧା ଭାବରେ ସାଇଜ୍ ହେଇକି ରହିଯାଇଥିବେ। ତ ଷ୍ଟାର୍ଟିଂରୁ ଯେଉଁ ଦେଖାଯାଆନ୍ତି, ଯେଉଁଟା ପରିଷ୍କାର ଜଣାପଡ଼ନ୍ତିନି ଗୁଣସୂତ୍ର ବୋଲି, ତାକୁ ଆମେ କ'ଣ କହୁଛେ ନା କ୍ରୋମାଟିନ୍ ଜାଲିକା। ତାପରେ ସେମାନେ ଲାଷ୍ଟକୁ ଯେଉଁଟା ହେଇଯାଉଛନ୍ତି, ସେଇଟାକୁ କ'ଣ କହୁଛେ ଆମେ? କ୍ରୋମୋଜୋମ୍ ବା ଗୁଣସୂତ୍ର। ତାହେଲେ ଆଦ୍ୟାବସ୍ଥାର ଆରମ୍ଭରୁ କ'ଣ ଦେଖାଯିବ? କ୍ରୋମାଟିନ୍ ଜାଲିକା। ଶେଷ ବେଳକୁ କ'ଣ ଦେଖାଯିବ ନା ଗୁଣସୂତ୍ର ଦେଖାଯିବ। କେମିତି ଦେଖାଯିବ ନା ଗୁଣସୂତ୍ର ଦୁଇଟା ଥିବ ଆଉ ସେମାନେ ଗୋଟେ ଜାଗାରେ ଲାଗିକି ରହିଥିବେ। ଗୋଟେ ବହୁତ ସିମ୍ପଲ୍ ଡାଇଗ୍ରାମ୍ ନାଇନ୍ଥରେ ବି ଥିଲା। ଏଇଟା ବି ଗୋଟେ ବହୁତ କମନ୍ ଡାଇଗ୍ରାମଟେ। ଦେଖ, ଏଇ ଟାଇପ୍ର ଗୋଟେ ଏମିତି ଫୁଲ ଟାଇପ୍ର, ଫୁଲ ନୁହଁ କିନ୍ତୁ ଏଇଟା। ଓକେ, ଦେଖ, ଏଇଟା ଗୋଟେ ଏପଟ ସାଇଡ଼ଟା ଯେଉଁ ଲେଖିଲି ମୁଁ, ଚାରିଟା ଟୋଟାଲ୍ ପାଖୁଡ଼ା ଭଳିଆ ହେଇଛି। ତ ଗୋଟାକୁ ଭାବ, ଯେଉଁଟା ଏଇଟାକୁ ଭାବ, ଏଇଟା ଯେଉଁ ହେଲା, ଏଇଟା ହେଲା କ'ଣ ନା ଗୋଟେ କ୍ରୋମାଟିଡ୍ ବା ଗୋଟେ ଗୁଣସୂତ୍ର, ଏକକ ଗୁଣସୂତ୍ର। ଏପଟଟା ବି ସେମିତି ଆଉ ଗୋଟେ ଏକକ ଗୁଣସୂତ୍ର। ମାନେ ଗୋଟେ କ୍ରୋମୋଜୋମ୍ରେ ଦୁଇଟା କ୍ରୋମାଟିଡ୍ ଥାଏ ଆଉ ଗୋଟେ ଗୁଣସୂତ୍ରରେ ଦୁଇଟି ଏକକ ଗୁଣସୂତ୍ର ରହିବ। ଆଉ ସେଇ ଯେଉଁ ଗୁଣସୂତ୍ର ଦୁଇଟା ଯେଉଁ ତାଙ୍କର ଅଛି, ଏକକ ଗୁଣସୂତ୍ର, ସେ ଦୁଇଟା ଏକକ ଗୁଣସୂତ୍ର ଗୋଟେ ଜାଗାରେ ଲାଗିକି ଅଛନ୍ତି, ଯେଉଁ ଜାଗାକୁ କ'ଣ କୁହାଯାଏ ନା ଗୁଣସୂତ୍ର କେନ୍ଦ୍ର ବା ସେଣ୍ଟ୍ରୋମିୟର। ବୁଝିହେଲା? ଗୋଟେ ଗୁଣସୂତ୍ର ଯେଉଁଟାକି ଏକ୍ସ ଆକାରର, ସେ ଯେଉଁ ଏକ୍ସ ଆକାରର ଅଛି, ତାର ଦୁଇଟା ସାଇଡ଼୍ ଅଛି। ତ ଦୁଇଟା ଯାକ ସାଇଡ଼୍ ଗୋଟେ ଜାଗାରେ କ୍ରସ୍ ହେଇଛନ୍ତି। ତ ସେଇ ପଏଣ୍ଟଟା, ଯେଉଁ ଜାଗାରେ ସେମାନେ କ୍ରସ୍ ହେଇଛନ୍ତି, ସେଇ ଜାଗାକୁ କ'ଣ କୁହାଯାଏ? ଗୁଣସୂତ୍ର କେନ୍ଦ୍ର ବା ସେଣ୍ଟ୍ରୋମିୟର। ଠିକ୍ ହେଲା? ତ କ'ଣ ହେଲା, ଆମେ ଏପର୍ଯ୍ୟନ୍ତ କ'ଣ ପଢ଼ିଲେ ନା ଆଦ୍ୟାବସ୍ଥା ଷ୍ଟାର୍ଟିଂରୁ କ'ଣ ଦେଖାଯାଏ ନା କ୍ରୋମାଟିନ୍ ଜାଲିକା ଦେଖାଯାଏ। ଆଉ ଆଦ୍ୟାବସ୍ଥା ସରିଲା ବେଳକୁ କ'ଣ ହେଇଯାଇଥାଏ ନା ସେ କ୍ରୋମାଟିନ୍ ଜାଲିକାଟା ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବରେ ଦୃଶ୍ୟମାନ ହୁଏ, ଯେଉଁଠିକି କ'ଣ ଥାଏ ନା ଗୁଣସୂତ୍ର ଗୁଡ଼ିକ ଦୁଇଟି ଏକକ ଗୁଣସୂତ୍ର ଭାବରେ ବିଭାଜିତ କରାଯାଏ। ଆଉ ସେଇ ଦୁଇଟି ଏକକ ଗୁଣସୂତ୍ର ଗୋଟେ ମଝି ଜାଗାରେ ଲାଗିକି ଥାଆନ୍ତି, ଯେଉଁ ଜାଗାକୁ କ'ଣ କୁହାଯାଏ ନା ଗୁଣସୂତ୍ର କେନ୍ଦ୍ର ବା ସେଣ୍ଟ୍ରୋମିୟର। ନେକ୍ସଟ ପଏଣ୍ଟ କ'ଣ ନା ନିର୍ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ଦେଖ, ଏଇ ଚିତ୍ରରେ ଏଠି ନିର୍ନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲିଟି ଅଛି। ଏଇଟା ଅନ୍ତରାବସ୍ଥା ଫଟୋ ଚିତ୍ର। ଯେତେବେଳେ ଷ୍ଟାର୍ଟିଂ ଷ୍ଟାର୍ଟିଂ ହେବ, ସେତେବେଳେ ନିର୍ଣ୍ୟଷ୍ଟି ଆଉ ନ୍ୟଷ୍ଟି ଅଦୃଶ୍ୟ ହେଇଯିବ, ସେଗୁଡ଼ାକ ଭଲସେ ଦେଖାଯିବ ନାହିଁ। ଏଠି ଦେଖ, ଏଇ ଚିତ୍ରରେ ନିର୍ଣ୍ୟଷ୍ଟି ତ ବିଲକୁଲ ବି ଦେଖାଯାଉନି ଆଉ ନ୍ୟଷ୍ଟି ଝିଲି ବି ଦେଖାଯିବ ନାହିଁ। ତାପରେ ତୁମକୁ ମୁଁ ଷ୍ଟାର୍ଟିଂରୁ କହିଥିଲି ସେଣ୍ଟ୍ରୋଜୋମ୍ ମନେ ରଖିବା ପାଇଁ। ସେଣ୍ଟ୍ରୋଜୋମ୍ର କାମ କ'ଣ ନା ସିଏ କୋଷ ବିଭାଜନରେ ସାହାଯ୍ୟ କରେ। ସେଣ୍ଟ୍ରୋଜୋମ୍ କ'ଣ କରିବ? ଗୋଟେ ସେଣ୍ଟ୍ରୋଜୋମ୍ ଥିଲା ଏଠି ଦେଖ, ଏଇ ଯେଉଁ ସେଣ୍ଟ୍ରୋଜୋମ୍ ରହିଲା, ଏଇଟା ଦୁଇ ଭାଗରେ ଡିଭାଇଡ଼ ହେବ। ଠିକ୍ ହେଲା, ଦୁଇ ଭାଗରେ ହେବ। ଗୋଟେ ଭାଗ ଯିବ ଗୋଟେ ସାଇଡ଼କୁ, ଆଉ ଗୋଟେ ଭାଗ ଯିବ ଆଉ ଗୋଟେ ସାଇଡ଼କୁ। ଗୋଟେ ଥିଲା, ଦୁଇଟା ଜାଗାରେ ସେ ଡିଭାଇଡ଼ ହେବ। ତ ସେଣ୍ଟ୍ରୋଜୋମ୍ ବା କେନ୍ଦ୍ରପିଣ୍ଡ କ'ଣ ହେବ ନା ଦୁଇ ଭାଗରେ ବିଭକ୍ତ ହୋଇକି କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିବ। ମାନେ ଏପଟ ସାଇଡ଼କି ଗଲା ଗୋଟେ, ଗୋଟେ ଏପଟ ସାଇଡ଼ରେ ଅଛି ଆଉ ଗୋଟେ ଏପଟ ସାଇଡ଼ରେ ଅଛି। ଆଉ ଯେଉଁ ତାରକା ସୃଷ୍ଟି କରିବ, ଦେଖ, ତାର ଭଳିଆ ସୂର୍ଯ୍ୟ ରଶ୍ମି ଯେମିତି ବାହାରେ, ସେମିତି ଚିତ୍ର ହେଇଛି। ତ ଏଇଟା କ'ଣ ନା ତାରକା ସୃଷ୍ଟି କରିବ। ତା ମାନେ ଯେଉଁ ସେଣ୍ଟ୍ରୋଜୋମ୍ ଗୋଟେ ଛୋଟ ଗୋଲ ଆକାରରେ ଥିଲା, ସେଇ ଗୋଲର କାମ କ'ଣ ନା ସେ ଗୋଲଟା ଦୁଇ ଭାଗରେ ବିଭକ୍ତ କରାହେବ। ଦୁଇ ଭାଗରେ ବିଭକ୍ତ ହେଇକି ପ୍ରତିଟି ଭାଗରୁ ତାରକା ଭଳିଆ ସେଥିରୁ ଲାଇନ୍ ଗୁଡ଼ାକ ବାହାରିଛି, ଯାହାକୁ କ'ଣ, ତାହାର କାମ କ'ଣ ନା ସେ ଭବିଷ୍ୟତରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ କରିବ। ତର୍କୁତନ୍ତୁ ମାନେ କ'ଣ ନା ଯେଉଁଟା ଗୁଣସୂତ୍ରକୁ ଧରିକି ରଖିବ। ତମେ ଭାବ କି ଆମ ଶରୀରରେ, ତମ ଶରୀରକୁ ଆକାର କିଏ ଦେଉଛି? ତମର ହାଡ଼ ଦେଉଛି ତମ ଆକାର। ସେମିତି କୋଷ ଭିତରେ ବି କିଛିଟା ଜିନିଷ ଅଛି, ଯେଉଁଟାକି ଗୋଟେ ଜିନିଷକୁ ଆକାର ଦିଏ। ତ ତର୍କୁତନ୍ତୁ ହେଉଛି ସେଇଭଳିଆ ଜିନିଷ, ଯେଉଁଟାକି କୋଷକୁ ଆକାର ଦେବ, ଗୋଟେ ଜିନିଷକୁ ଭିଡ଼ିକି ରଖିବ। ୟା କାମ ହେଲା ସେଇଟା। ତ ଏବେ କ'ଣ ହେଲା ନା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍ ଥିଲା, ସେଇଟା ଡିଭାଇଡ଼ ହେଲା ଦୁଇଟା ଭାଗରେ। ଆଉ ଗୋଟେ ଭାଗ ଗୋଟେ ମେରୁକୁ ଗଲା, ଆଉ ଗୋଟେ ଭାଗ ବିପରୀତ ମେରୁକୁ ଗଲା। ଆଉ ସେଇ ମେରୁରେ ଯାଇକି ସେମାନେ କ'ଣ ସୃଷ୍ଟି କଲେ ନା ତାରକା ସୃଷ୍ଟି କଲେ। ଆଉ ସେଇ ତାରକା, ଆମେ ତାରକା ଯାହାକୁ କହୁଛେ, ତାର ଆଉ ଗୋଟେ ନାଁ କ'ଣ ନା ତର୍କୁ ତନ୍ତୁ। ଏଇ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ସେମାନେ ଆରମ୍ଭ କରିବେ। ଏଇଟା ହେଲା ତାହେଲେ କ'ଣ? ଆଦ୍ୟାବସ୍ଥା, ଯାହାର ଷ୍ଟାର୍ଟିଂରୁ କ'ଣ ଥିବ? କ୍ରୋମାଟିନ୍ ଜାଲିକା ଦେଖାଯିବ। ଆଉ ଲାଷ୍ଟ ଟିକେ କ'ଣ ହେଇଥିବ ନା ଗୁଣସୂତ୍ର ଗୁଡ଼ାକ ଏକକ ଗୁଣସୂତ୍ରରେ କନଭର୍ଟ ହେଇକି ଗୋଟେ ସେଣ୍ଟରରେ ଲାଗିଥିବେ, ଯେଉଁ ସେଣ୍ଟରର ନାଁ ହେଲା କ'ଣ ନା ସେଣ୍ଟ୍ରୋମିୟର। ଏବେ ଯିବା ଆମେ ଦ୍ୱିତୀୟ ଅବସ୍ଥାକୁ, ଯେଉଁଟା ହେଲା କ'ଣ? ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ କ'ଣ ହେଇଯିବ ନା ଏଠି ଯେଉଁ ସବୁ ମନ ଇଚ୍ଛା ସବୁ ଥିଲେ ଏଠି, ଏଇଟା ଗୋଟେ କ୍ରୋମୋଜୋମ୍ ଦେଖ, ଏଇଟା ଗୋଟେ କ୍ରୋମୋଜୋମ୍, ଏଇଟା ଗୋଟେ କ୍ରୋମୋଜୋମ୍, ଏଇଟା ଗୋଟେ, ଏଇଟା ଗୋଟେ, ମନ ଇଚ୍ଛା କିଏ କେଉଁଠି ସବୁ ଅଛନ୍ତି। କିଛି ତାଙ୍କର ପ୍ରପର୍ ଏମିତି ଓରିଏଣ୍ଟେସନ୍ ହେଇନି, ପ୍ରପର୍ ଗୋଟେ ଜାଗାରେ ସେମାନେ ନାହାନ୍ତି। କାରଣ ଏଇଟା ଆଦ୍ୟାବସ୍ଥା, ସେ ନୂଆ ନୂଆ ତିଆରି ହେଉଛନ୍ତି। କ୍ରୋମାଟିନ୍ ଜାଲିକାର ଗୁଣସୂତ୍ର ତିଆରି ହେଲେ ନେକ୍ସଟ କ'ଣ ହେବ? ନେକ୍ସଟ ଅବସ୍ଥାରେ ସେଇ ଯେଉଁ ରହିଲା ସବୁତକ ଗୁଣସୂତ୍ର ମାନେ ସେମାନେ ଗୋଟେ ଲାଇନ୍ରେ ଆସିଯିବେ। ସେମାନେ ଏମିତି ଗୋଟେ ଲାଇନ୍ରେ ରହିଛନ୍ତି, ଯାହାକୁ କ'ଣ କହନ୍ତି? ମଧ୍ୟ ସମତଳ ଭାଗ ବା ଇକ୍ୱିଟୋରିଆଲ ପ୍ଲେଟ୍। ମାନେ ଗୋଟେ ମଝି ଜାଗାରେ ସେମାନେ ରହିଲେ ଆଉ ମନ ଇଚ୍ଛା ଇଆଡ଼େ ସିଆଡ଼େ ନାହାନ୍ତି, ମଝି ଜାଗାରେ ଆଲାଇନ୍ ହେଇକି ଅଛନ୍ତି। ତାପରେ କ'ଣ ହେବ? ସେକେଣ୍ଡଟା କ'ଣ ହେବ ନା ଏଠି ଦେଖ, ତର୍କତନ୍ତୁ ଗୁଡ଼ାକ ଗୋଟିଏ ଜାଗାରେ ଅଛନ୍ତି, ଏଇ ମେରୁରେ ହିଁ ଅଛନ୍ତି। ସେକେଣ୍ଡ ଅବସ୍ଥାରେ କ'ଣ ହେବ ନା ସେମାନେ ଲମ୍ବା ହେଇଯିବେ। ଲମ୍ବା ହେଇକି କ'ଣ କରିବେ? କାରଣ ଯେହେତୁ ଗୁଣସୂତ୍ର ଗୁଡ଼ାକ ମଝିରେ ହିଁ ରହିବ, ସେଥିପାଇଁ କି ତର୍କୁତନ୍ତୁ ଗୁଡ଼ାକ ଲମ୍ବା ହେଇକି ସେମାନଙ୍କର ସେଣ୍ଟ୍ରୋମିୟରରେ ଲାଗିବେ ଆସିକି। ବୁଝିହେଲା? ଫାଷ୍ଟ କ'ଣ ହେବ ନା ଗୁଣସୂତ୍ର ଗୁଡ଼ାକ ଏପଟ ସେପଟ ହେଇକି ଥିବେ। ତାପରେ ଦୁଇଟା ମେରୁରେ ତମର ସେଣ୍ଟ୍ରୋଜୋମ୍ ଆଉ କେନ୍ଦ୍ରପିଣ୍ଡ ଟିକେ ଟିକେ ଡିଭାଇଡ଼ ହେଇକି ତାରକା ସୃଷ୍ଟି କରିବାରେ ଲାଗିଥିବେ। ନେକ୍ସଟ ଅବସ୍ଥାରେ କ'ଣ ହେବ? ସେ ତାରକା ବା ତର୍କୁତନ୍ତୁ ଆଉ ଟିକେ ଅଧିକ ଲମ୍ବା ହେଇକି ସବୁ ଗୁଣସୂତ୍ରର କେନ୍ଦ୍ରରେ ଯାଇକି ଲାଗିବ। ଆଉ ସେ ଗୁଣସୂତ୍ର ଗୁଡ଼ାକ କେଉଁଠି ଥିବେ ନା ଟୋଟାଲି କୋଷର ମଝି ଜାଗାରେ ଥିବେ, ଯାହାକୁ କ'ଣ କୁହାଯାଏ? ମଧ୍ୟ ସମତଳ ଭାଗ। ମଧ୍ୟ ସମତଳ ଭାଗ ବା ଇକ୍ୱିଟୋରିଆଲ ରିଜନ୍, ଯେଉଁ ରିଜନ୍ରେ ସବୁତକ ଗୁଣସୂତ୍ର ଗୋଟେ ଲାଇନ୍ ହେଇକି ଥିବେ। ତାପରେ ଆସିବା ଆମେ ଥାର୍ଡ଼ ଅବସ୍ଥାକୁ, ଯାହା ହେଲା ଉତ୍ତରାବସ୍ଥା। ତ ଫାଷ୍ଟ ଅବସ୍ଥାରେ ତର୍କୁତନ୍ତୁ ଗଠନ ଆରମ୍ଭ ହେଲା, କ୍ରୋମାଟିନ୍ ଜାଲିକାର ଗୁଣସୂତ୍ର ହେଲା। ନେକ୍ସଟ ଅବସ୍ଥା ମଧ୍ୟାବସ୍ଥାରେ କ'ଣ ହେବ? ଗୁଣସୂତ୍ର ଗୁଡ଼ାକ ମଧ୍ୟ ସମତଳ ଭାଗରେ ପଳେଇ ଆସିବେ। ତାପରେ ତର୍କୁତନ୍ତୁ ଯେଉଁ ଗଠନ ହେଇଥିଲା, ସେ ତର୍କୁତନ୍ତୁ ଟିକେ ଲମ୍ବା ହେଇକି ପ୍ରତିଟି ଗୁଣସୂତ୍ରର ସେଣ୍ଟ୍ରୋମିୟର ବା ମଝି ଜାଗାରେ ଆସିକି ଲାଗିବ। ଥାର୍ଡ଼ ଅବସ୍ଥା ଉତ୍ତର ଅବସ୍ଥାରେ କ'ଣ ହେବ ନା ପ୍ରତିଟି ଗୁଣସୂତ୍ର କେନ୍ଦ୍ର ବିଭାଜିତ ହେବ। ୟା ଅର୍ଥ କ'ଣ ନା ତମର କ୍ରୋମୋଜୋମ୍ ଏମିତି ରହିଲା ଏକ୍ସାକାରର, ଏଇ ମଝି ଜାଗାଟା ହେଉଛି ତମର କ'ଣ? ଏଇ ଯେଉଁ ମଝି ଜାଗାଟା ହେଉଛି ତମର ସେଣ୍ଟ୍ରୋମିୟର, ଗୋଟେ ଅଛି। ଯେତେବେଳେ ଏଇ ଦୁଇଟା ଯାକ ଦୁଇଟା ଅଲଗା ଅଲଗା ହେଇଯିବେ, ୟାଙ୍କର ବି ତ ସେଣ୍ଟ୍ରୋମିୟର ଦରକାର ହେବ ନା। ତ ଏଇ ଯେଉଁ ଜାଗା ଦେଖେଇଲି ମୁଁ, ଏ ଦୁଇଟା ହେଲା ସେଣ୍ଟ୍ରୋମିୟର। ତ ଏଇ ଯେତେବେଳେ ଗୁଣସୂତ୍ର ଥିଲେ, ମିଶିକି ଥିଲେ, ଏମାନଙ୍କର ସେଣ୍ଟ୍ରୋମିୟର ଗୋଟେ ଥିଲା। ତ ଏବେ ଏମାନେ ଏକକ ଗୁଣସୂତ୍ର ଭାବରେ ପରିବର୍ତ୍ତନ ହେଇଯିବେ। ଗୋଟେ ଯିବ ଗୋଟେ ମେରୁକୁ, ଆଉ ଗୋଟେ ଯିବ ଆଉ ଗୋଟେ ମେରୁକୁ। ତ ଦୁଇଟା ଜାଗାରେ ଦୁଇଟା ସେଣ୍ଟ୍ରୋମିୟର ଦରକାର। ତାହେଲେ କ'ଣ ହେବ ନା ସେଣ୍ଟ୍ରୋମିୟର ଦୁଇଟାକ ଚେଞ୍ଜ ହେବ। କ'ଣ ଦେଇଛି ତାହେଲେ? ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ, ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହାର ଅର୍ଥ କ'ଣ ହେଲା? ଏବେ ଏଠି ତର୍କୁତନ୍ତୁ ଟିକେ ଲମ୍ବା ହେଇକି ସମସ୍ତଙ୍କର ମଝିରେ ଆସିକି ଲାଗିଥିଲା, ସବୁ ସେଣ୍ଟ୍ରୋମିୟର ମଝିରେ ଆସିକି ଲାଗିଥିଲା। ଏଠି କ'ଣ ହେଲା ଉତ୍ତରାବସ୍ଥାରେ ନା, ସେଇ ଯେଉଁ ଲମ୍ବା ଲମ୍ବା ହେଇଥିଲା, ଏବେ ସେଇଟା ଆହୁରି ଛୋଟ ହେଇଗଲା। ଛୋଟ ହେଇକି କ'ଣ ହେଲା? ତାଙ୍କୁ ଟାଣି ଆଣିଲା ମେରୁ ଆଡ଼କୁ। ତାହେଲେ ସେଣ୍ଟ୍ରୋଜୋମ୍ର କାମ କ'ଣ ହେଲା କହିଲ? ସେଣ୍ଟ୍ରୋଜୋମ୍ର କାମ କ'ଣ ହେଲା ନା, ସିଏ ଲମ୍ବା ହେଇକି ଲାଗିବ ଗୁଣସୂତ୍ରର କେନ୍ଦ୍ରରେ, ତାପରେ ସେ ସେଇ ତାରକା ଯେଉଁ ଗଠନ କରିକି ତର୍କୁତନ୍ତୁ ଗଠନ କରିଥିଲା, ତାକୁ ଧରିକି ତାକୁ ଟାଣି ଆଣିବ କେଉଁଠିକି ନା ବିପରୀତ ମେରୁକୁ। କାରଣ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟା ଏକକ ରହୁଛି। ତ ଗୋଟେ ଏକକକୁ ଗୋଟେ ମେରୁ ଆଡ଼କୁ ଟାଣିବ, ଆଉ ଗୋଟେ ଏକକକୁ ବିପରୀତ ମେରୁ ଆଡ଼କୁ ଟାଣିବ। ତ ଏଠି ସେ କ'ଣ କଲା? ଲମ୍ବା ହେଇକି ଲାଗିଗଲା, ସମସ୍ତଙ୍କ ମଝିରେ ଲାଗିଗଲା। ତାପରେ କ'ଣ କଲା ନା ତାଙ୍କୁ ଉପରକୁ ଭିଡ଼ିଦେଲା। ତ ଏଇଟା ଗୋଟେ ମେରୁ ହେଲା, ଏଇଟା ଗୋଟେ ମେରୁ ହେଲା। ତ ଅଧା ଗୁଣସୂତ୍ର ପଳେଇଲେ ଉପରକୁ, ଅଧା ରହିଗଲେ ତଳକୁ। ଏଇଟା କେଉଁ ଅବସ୍ଥାରେ ରହୁଛି? ଉତ୍ତର ଅବସ୍ଥାରେ ରହୁଛି। ଆଉ ଉତ୍ତର ଅବସ୍ଥାର ଆକାର କ'ଣ ନା ଭି ଆକାର। କାହିଁକି ଭି ଆକାର? କାରଣ ଦେଖ, ଏଇଟା ଏମିତି, ଗୋଟେ ସେକେଣ୍ଡ, କାହିଁକି ରହୁଛି ନା ଏଇଟା ଦେଖ ଭି ଆକାର, ବୁଝିହେଲା? ତ ଉତ୍ତର ଅବସ୍ଥାର ଆକାର ହେଲା ଭି। ଏଠି କ'ଣ ହେବ ନା ଗୁଣସୂତ୍ର କେନ୍ଦ୍ର ବିଭାଜନ କରାହେବ ଆଉ ପ୍ରତ୍ୟେକଟି ଗୁଣସୂତ୍ର ଉପର ଆଡ଼ିକି ଯିବ ଭାରି। ଏବେ ଆମେ ଦେଖିବା ନେକ୍ସଟ, ଲାଷ୍ଟ, ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ କ'ଣ ହେବ ନା ଗୁଣସୂତ୍ର ଗୁଡ଼ିକ କୋଷ ଦୁଇ ମେରୁରେ ଜମା ହେବ। ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବ। ଗୁଣସୂତ୍ର ଗୁଡ଼ିକ ଅସ୍ପଷ୍ଟ ହେବ ଏବଂ ନିର୍ନ୍ୟଷ୍ଟି ମଧ୍ୟ ସୃଷ୍ଟି ହେବ। ତା ଅର୍ଥ କ'ଣ ହେଲା? ଆମର ଫାର୍ଷ୍ଟରେ କ'ଣ ହେଇଥିଲା? ଅସ୍ପଷ୍ଟ ସବୁ ଥିଲା, ଧୀରେ ଧୀରେ ସବୁତକ ତିଆରି କରାହେଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେଲା? ସବୁତକ ଗୁଣସୂତ୍ର ମଝିକି ଆସିଲେ ହେରି। ଥାର୍ଡ଼ ଷ୍ଟେପ୍ରେ କ'ଣ ହେଲା? ଗୁଣସୂତ୍ରର ଅଧା ପଳେଇଲା ଗୋଟେ ମେରୁକୁ, ଆଉ ଅଧା ପଳେଇଲା ଆଉ ଗୋଟେ ମେରୁକୁ। ଲାଷ୍ଟକୁ କ'ଣ ହେବ ନା ସେଇ ଜାଗାରେ ଯେଉଁ ଆମର ପ୍ରଥମେ କ୍ରୋମାଟିନ୍ ଜାଲିକାର ଗୁଣସୂତ୍ର ହେଇଥିଲା, ଏବେ ତା'ର ଅପୋଜିଟ୍ଟା ହେବ। ସେ ଗୁଣସୂତ୍ରରୁ ପୁଣି ଥରେ କ୍ରୋମାଟିନ୍ ଜାଲିକା ହେଇଯିବ। ଦେଖ, ଏଠି ଜଣା ବି ପଡ଼ୁନି କେଉଁଟା କେଉଁଟା ଗୁଣସୂତ୍ର, କିଛି ଏକ୍ସ ଆକାରରେ ବି ନାହିଁ, ସବୁତକ ମିଶିଯାଇଛି। ମିଶିଗଲା ପରେ କ'ଣ ହେବ ନା ଏମାନେ ଗୋଟେ ନ୍ୟଷ୍ଟି ସୃଷ୍ଟି କରିବେ। ନ୍ୟଷ୍ଟି ପରେ କ'ଣ ହେବ? ତମେ ପଢ଼େ, ଫାଷ୍ଟ କହିଥିଲି କି ଦୁଇଟା ବିଭାଜନ ହେବ। ପ୍ରଥମେ ହେଲା ନ୍ୟଷ୍ଟି ବିଭାଜନ, ସେକେଣ୍ଡଟା ହେଲା କ'ଣ ନା କୋଷ ଜୀବକର ବିଭାଜନ। ତ ନ୍ୟଷ୍ଟି ବିଭାଜନରେ କ'ଣ ହେଲା ନା ଏଇ ସବୁତକ ଗୁଣସୂତ୍ର ପୁଣି ଥରେ କ୍ରୋମାଟିନ୍ ଜାଲିକା, ଦେଖ, ଏଠି ଯେଉଁ ଗୁଣସୂତ୍ର ଥିଲା, ଏମାନେ ଯେତେବେଳେ ଗୋଟେ ଗୋଟେ ମେରୁକୁ ଗଲେ ହେରି, ଏମାନେ ଏଇ ଟାଇପ୍ର ହେଇଗଲେ। ପୁଣି ଥରେ କ୍ରୋମାଟିନ୍ ଜାଲିକା ଭଳିଆ ସୃଷ୍ଟି କଲେ। କିଛି ପରିଷ୍କାର ଜଣାପଡ଼ିଲାନି କି ଏମାନେ ଗୁଣସୂତ୍ର ବୋଲି, କାରଣ ଏମାନେ ମିଶିକି ସେମିତି ଜାଲିକା ଭଳିଆ ସୃଷ୍ଟି କରିଦେଲେ। ତ ତାପରେ କ'ଣ ହେବ ନା ଏଠି ଗୋଟେ ଗୋଟେ ନ୍ୟଷ୍ଟି ଝିଲ୍ଲି ତାଙ୍କ ଚାରିପଟେ ତିଆରି ହେଇଯିବ ଦୁଇ ମେରୁରେ, ଆଉ ସେମାନେ ଦୁଇଟା ନ୍ୟଷ୍ଟିରେ କନଭର୍ଟ ହେଇଯିବେ। ଯେଉଁଟା ଆମେ ଷ୍ଟାର୍ଟ କରିଥିଲେ ଗୋଟିଏ, ଦେଖ, ଏଠି ଯେଉଁଟା ଆମେ ଷ୍ଟାର୍ଟ କରିଥିଲେ ଗୋଟିଏ ନ୍ୟଷ୍ଟିରେ, ସେଇଟା ଏବେ କ'ଣ ହେଲା ନା ଦୁଇଟା ନ୍ୟଷ୍ଟିରେ କନଭର୍ଟ ହେଇଗଲା। ଏବେ ତାହେଲେ ଆମେ ଲାଷ୍ଟ ଷ୍ଟେପ୍ଟା କ'ଣ ହେବ ନା କୋଷ ଜୀବକର ବିଭାଜନ। ଫାଷ୍ଟ ଆମେ କ'ଣ ପଢ଼ିଲେ? ନ୍ୟଷ୍ଟି ବିଭାଜନ, ଯାହାର ଚାରିଟା ଅବସ୍ଥା ଥିଲା: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମାବସ୍ଥା। ଏବେ ନେକ୍ସଟ ଆସିଯିବା କୋଷ ଜୀବକର ବିଭାଜନ। ଏଠି କିନ୍ତୁ ଟିକେ ମନେ ରଖିବା ଜିନିଷ ଅଛି। କୋଷ ଜୀବକର ବିଭାଜନ ଉଦ୍ଭିଦରେ ଟିକେ ଅଲଗା ପ୍ରକାର ହୁଏ, ପ୍ରାଣୀରେ ଟିକେ ଅଲଗା ପ୍ରକାର ହୁଏ। ପ୍ରାଣୀରେ କେମିତି ହୁଏ ଦେଖ। ଏଠି ଆମେ କ'ଣ ପଢ଼ିଲେ କି ଦୁଇଟା ନ୍ୟଷ୍ଟି ହେଇଗଲା, ଦୁଇଟା ମେରୁକୁ ପଳେଇଗଲା। ଏବେ କ'ଣ ହେଲା ନା ଏଇଟା ଅଟୋମେଟିକ୍ ଭାଙ୍ଗିଗଲା। ଭାଙ୍ଗିକି କ'ଣ ହେବ? ଇଏ ଗୋଟେ ହେଇଯିବ, ସରି, ହଁ, ସେକେ ଏଇ ତଳଟା ହେଲା ପ୍ରାଣୀର, ହେଲା, ଏଇ ତଳଟା ହେଲା ପ୍ରାଣୀର। ପ୍ରାଣୀର କ'ଣ ହେଲା? ଦୁଇଟା ନ୍ୟଷ୍ଟି ଯେଉଁ ଥିଲା, ଦୁଇଟା ନ୍ୟଷ୍ଟି ମଝିକୁ ଏମିତି, ଦେଖ, ଏଇ ଜାଗାଟା ଯେମିତି ହେଇଛି, ସେ ମଝିକି ଏମିତି ଟିକେ ନାକୁ ଚିମୁଟିଲା ଟାଇପ୍ ହେଇଯିବ। ତାପରେ ଦୁଇଟା କୋଷ ଅଲଗା ହେଇଯିବେ। କିନ୍ତୁ ଉଦ୍ଭିଦରେ ଗୋଟେ ଏକ୍ସଟ୍ରା ଜିନିଷ ଅଛି, ଯାହା ନାଁ କ'ଣ ନା କୋଷ ପଟିକା। କୋଷ ପଟିକା କ'ଣ ନା ମଝିରେ ଗୋଟେ ଲାଇନ୍ ତାଙ୍କର ଅଲରେଡ଼ି ତାଙ୍କର ଅଛି। ତ ସେଇ ଲାଇନ୍ରେ ହିଁ ଦୁଇଟା ଯାକ କୋଷ ଅଲଗା ହେଇଯିବେ। କିନ୍ତୁ ପ୍ରାଣୀମାନଙ୍କର ସେମିତି ନାହିଁ। ପ୍ରାଣୀମାନଙ୍କର ଦୁଇଟା ନ୍ୟଷ୍ଟି ହେବେ, ଦୁଇଟା ନ୍ୟଷ୍ଟି ହେଇସାରିଲା ପରେ ସେମାନେ ମନକୁ ମନ ଅଲଗା ହେଇଯିବେ। କିନ୍ତୁ ଉଦ୍ଭିଦରେ କ'ଣ ହେବ ନା କୋଷ ପଟିକା ବୋଲି ଗୋଟେ ଲାଇନ୍ଟା ଟଣା ହେଇଥିବ। ଏଇଟା ଗୋଟେ ହେଇଯିବ, ଏଇଟା ଗୋଟେ ହେଇଯିବ। ତାହେଲେ ଟୋଟାଲ ଆମେ ଦୁଇଟା ଡିଫରେନ୍ସ ଜାଣିଲେ ପ୍ରାଣୀ ଆଉ ଉଦ୍ଭିଦରେ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଗୋଟେ କ'ଣ ନା ପ୍ରାଣୀରେ ସେଣ୍ଟ୍ରୋଜମ୍ ଥାଏ, ପ୍ରାଣୀରେ ସେଣ୍ଟ୍ରୋଜମ୍ ଥାଏ, ଉଦ୍ଭିଦରେ ନଥାଏ। ଆଉ ଉଦ୍ଭିଦରେ କ'ଣ ଥାଏ ନା କୋଷ ପଟିକା ଥାଏ, ଯେଉଁଟା ପ୍ରାଣୀରେ ନଥାଏ। ତ ତମେ ଗୋଟେ ମନେ ରଖିଦେଲେ ଆଉ ଗୋଟେ ତମେ ମନକୁ ଲେଖିଦେବ। ପ୍ରାଣୀରେ ସେଣ୍ଟ୍ରୋଜମ୍ ଥାଏ, କୋଷ ପଟିକା ନଥାଏ। ଯଦି ଏଇଟା କେବଳ ମନେ ରଖିଲ, ତାହେଲେ ଉଦ୍ଭିଦରେ ତାର ଅପୋଜିଟ୍ କରିଦେବ। ଏଥିରେ ସେଣ୍ଟ୍ରୋଜମ୍ ଅଛି, ଏଥିରେ ସେଣ୍ଟ୍ରୋଜମ୍ ନାହିଁ। ଏଥିରେ କୋଷ ପଟିକା ଅଛି, ଏଥିରେ କୋଷ ପଟିକା ନାହିଁ। ବୁଝିହେଲା? କ୍ଲିଅର ସବୁ? ଏବେ ମୁଁ ତୁମକୁ ଆଉ ଥରେ କହିଦେଉଛି କ'ଣ କ'ଣ ପଢ଼ିଲେ ଆମେ। ଫାଷ୍ଟ ପଢ଼ିଲେ, ଫାଷ୍ଟ ତ ପଢ଼ିଲେ ଆମେ ଟୋଟାଲି ଦୁଇଟା ପର୍ଯ୍ୟାୟ ଅଛି, ନ୍ୟଷ୍ଟି ବିଭାଜନ ବା କୋଷ ଜୀବକର ବିଭାଜନ। ନ୍ୟଷ୍ଟି ବିଭାଜନର ଚାରିଟା ଅବସ୍ଥା ଅଛି: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ଆଦ୍ୟାବସ୍ଥାରେ କ'ଣ ହେଇଛି ନା କ୍ରୋମାଟିନ୍ ଜାଲିକା ଥିବ। ଆଉ ଲାଷ୍ଟକୁ ସେମାନେ ଆଦ୍ୟାବସ୍ଥାର ଶେଷ ବେଳକୁ କ'ଣ ହେଇଥିବ? ସେମାନେ ଗୁଣସୂତ୍ର ଭାବରେ କନଭର୍ଟ ବା ପରିବର୍ତ୍ତନ ହେଇଯାଇଥିବେ। ଆଉ ଗୁଣସୂତ୍ର ଗୁଡ଼ିକ ଦୁଇଟା ଏକ ଗୁଣସୂତ୍ରକୁ ନେଇକି ଗଠିତ, ଯାହା ମଝିରେ କ'ଣ ଅଛି ନା ସେଣ୍ଟ୍ରୋମିୟର ଅଛି। ମାନେ ସେଣ୍ଟ୍ରୋମିୟରରେ ସେ ଦୁଇଟା ଯାକ ଏକକ ଗୁଣସୂତ୍ର ଲାଗିଛନ୍ତି। ମଧ୍ୟାବସ୍ଥାରେ କ'ଣ ହେବ? ସବୁତକ ଗୁଣସୂତ୍ର ଆସିକି କ'ଣ ହେଇଯିବେ ନା ମଝି ଜାଗାରେ ରହିଯିବେ, ଯାହାକୁ କ'ଣ କହୁଛେ ଆମେ? ମଧ୍ୟ ସମତଳ ଭାଗ ବା ଇକ୍ୱିଟୋରିଆଲ ରିଜନ୍। ଆଉ ସେ ସମୟରେ କ'ଣ ହେବ ନା ଯେଉଁ ସେଣ୍ଟ୍ରୋଜୋମ୍ ଥିଲା, ଯେଉଁଠି ଟିକେ ଟିକେ ତାରକ ସୃଷ୍ଟି କରିଥିଲା, ସେଇଟା ଏଠି କ'ଣ କରିବ ନା ଲମ୍ବା ହେଇକି ସବୁ ଗୁଡ଼ାକର ମଝିରେ ଲାଗିବ। କେଉଁଠି? ମଧ୍ୟାବସ୍ଥାରେ। ମଝିରେ କାହିଁକି ଲାଗିବ? ତାର କାରଣ ତାର କାମ ହେଲା ମଝିରେ ଲାଗିକି ତାକୁ ଭିଡ଼ିକି ଆଣିବ ଗୋଟେ ମେରୁ ଆଡ଼କୁ। ଏଇଟା ହେଲା ତର୍କତନ୍ତୁର କାମ, ଯେଉଁଟାକି କିଏ କରୁଛି ନା ସେଣ୍ଟ୍ରୋଜୋମ୍ କରୁଛି। ମାନେ ସେଣ୍ଟ୍ରୋଜୋମ୍ ଡିଭାଇଡ଼ ହେବ। ଡିଭାଇଡ଼ ହେଇକି କ'ଣ ହେବ ନା ଦୁଇଟା ସେଣ୍ଟ୍ରୋଜୋମ୍ ହେବ। ସେଣ୍ଟ୍ରୋଜୋମ୍ ହେଇକି କ'ଣ କରିବ ନା ତାର ତର୍କତନ୍ତୁ ଗଠନ କରିବ। ତର୍କତନ୍ତୁ ଗଠନ କରିସାରିଲା ପରେ କ'ଣ ହେବ? ସେମାନେ ଆସିକି ଲାଗିବେ ଗୁଣସୂତ୍ରର କେନ୍ଦ୍ରରେ। ତାକୁ ତାପରେ ଟାଣି ଆଣିବେ ଗୋଟେ ମେରୁକୁ। ଏଇଟା ଗୋଟେ ମେରୁ, ଏଇଟା ଗୋଟେ ମେରୁ। ଟାଣି ଆଣିବେ ଯେଉଁ ମେରୁ ଆଡ଼କୁ, ତାକୁ କ'ଣ କୁହାଯିବ? କେଉଁ ଅବସ୍ଥା ନା ଉତ୍ତରାବସ୍ଥା। ଆଉ ଉତ୍ତରାବସ୍ଥାର ଆକାର କ'ଣ? ଭି। ମନେ ରଖିବ କି କେଉଁ ଅବସ୍ଥାର ଆକାର ଭି। ଆନ୍ସର କ'ଣ ହେବ? ଉତ୍ତରାବସ୍ଥା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଏଇ କ୍ୱେଶ୍ଚିନ୍ଟା କି କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଆନ୍ସର ହେବ ମଧ୍ୟାବସ୍ଥା। ତ ଏଇଟା ଦୁଇଟା କ୍ୱେଶ୍ଚିନ୍ ମନେ ରଖିବ। ତାପରେ ଲାଷ୍ଟଟା କ'ଣ ପଢ଼ିଲେ? ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥା ମାନେ ଜାଣିପାରୁଛ, ଅନ୍ତିମ ଅବସ୍ଥା ମାନେ ଲାଷ୍ଟକୁ ସେମାନେ ଯେହେତୁ ଗୋଟେ ମେରୁରେ ଜମା ହେଇଗଲେ, ଜମା ହେଲା ଫଳରେ କ'ଣ ହେବ? ଗୁଣସୂତ୍ର ଗୁଡ଼ିକ ପୁଣି ଥରେ କ୍ରୋମାଟିନ୍ ଜାଲିକାରେ କନଭର୍ଟ ହେଇଯିବେ। ତାପରେ ତାଙ୍କର ଚାରିପଟେ ନ୍ୟଷ୍ଟି ଝିଲି ତିଆରି ହେଇଯିବ। ତା ମାନେ କୋଷ ବିଭାଜନ ଆଗରୁ ଯେଉଁ ଗୋଟେ ନ୍ୟଷ୍ଟି ଥିଲା, ଏବେ ସେଇଟା ଦୁଇଟା ନ୍ୟଷ୍ଟି ହେଇଯାଇଛି। ତାପରେ କ'ଣ ହେବ ନା ପ୍ରାଣୀମାନଙ୍କ କେସ୍ରେ କ'ଣ ହେବ ନା ସେଇ ଯେଉଁ ଆମର ଦୁଇଟା କୋଷ ସୃଷ୍ଟି ହେଲା, ଦୁଇଟା କୋଷ ସୃଷ୍ଟି ହେଇକି କ'ଣ କରିବ? ଦୁଇଟା ନ୍ୟଷ୍ଟି ସୃଷ୍ଟି ହେଲା, ଦୁଇଟା ନ୍ୟଷ୍ଟି ମଝିରୁ ଡିଭାଇଡ଼ ହେଇଯିବେ, ମନକୁ ମନ ଦୁଇଟା କୋଷ ତିଆରି କରିଦେବେ। କିନ୍ତୁ ଉଦ୍ଭିଦରେ ଟିକେ ଡିଫରେଣ୍ଟ। କାହିଁକି ନା ଉଦ୍ଭିଦରେ ଗୋଟେ ଏକ୍ସଟ୍ରା ଜିନିଷ ଅଛି, ଯେଉଁଟା ଅଛି କ'ଣ ନା କୋଷ ପଟିକା। କୋଷ ପଟିକା ତାଙ୍କର ଅଛି। ସେ କୋଷ ପଟିକା ଯେଉଁ ଲାଇନ୍ଟା ଅଛି, ସେ ଲାଇନ୍ ଦିପଟେ ଯେତେବେଳେ ପଳେଇଯିବେ ନ୍ୟଷ୍ଟି, ସେତେବେଳେ ସେମାନେ ଅଲଗା ହେଇଯିବେ। ତ ତାହେଲେ ମନେ ରଖିବା ଜିନିଷଟି କ'ଣ ଦୁଇଟା କି ସେଣ୍ଟ୍ରୋଜୋମ୍ କେଉଁଥିରେ ଥାଏ? ପ୍ରାଣୀରେ ଥାଏ। କୋଷ ପଟିକା କେଉଁଥିରେ ଥାଏ ନା ଉଦ୍ଭିଦରେ ଥାଏ। ଏବେ ଆମେ ଆସିବା ଲାଷ୍ଟକୁ, ତୁମକୁ ସମରି କରିଦେଉଛି। ଦେଖ, ଏଇଟା ହେଲା କ'ଣ? ଏଇ ଯେଉଁ ଇଣ୍ଟରଫେସ୍ଟା, ଗୋଟେ ସେକେଣ୍ଡ, ଏଇଟା ଯେଉଁ ଇଣ୍ଟରଫେସ୍ଟା, ଏଇଟା ହେଲା ଅନ୍ତରବସ୍ଥା। ମାନେ ଦୁଇଟା କୋଷ ବିଭାଜନର ମଝିରେ ଯେଉଁ ଅନ୍ତର ରହୁଛି, ସେଇ ଅନ୍ତରରେ ଅବସ୍ଥା କେମିତି ରହୁଛି। ଆଦ୍ୟାବସ୍ଥାରେ କ'ଣ ହେଲା ନା କ୍ରୋମାଟିନ୍ ଜାଲିକାରୁ କ୍ରୋମୋଜୋମ୍ ସୃଷ୍ଟି ହେଲା। ତାପରେ ମଧ୍ୟାବସ୍ଥାରେ କ'ଣ ହେଲା? ସେ ସବୁ ଗୁଡ଼ାକ ଗୋଟେ ମଝି ଲାଇନ୍ରେ ରହିଯାଇଛନ୍ତି। ତାପରେ ଉତ୍ତରାବସ୍ଥାରେ କ'ଣ ହେଲା? ଦେଖ, ଏଠି ମଝି ଲାଇନ୍, ତୁମେ ମଝି ଲାଇନ୍ ଏମିତି ବି ହେଇପାରିବ, ଏମିତି ବି ହେଇପାରିବ। ଗୋଟେ ଆକାର ଏଠି ଦେଖ, ଏଠି ଗୋଟେ ଲାଇନ୍ ହେଲା। ତୁମେ ଯଦି ଫୋନ୍ଟାକୁ ଓଲଟେଇକି ଦେଖିବ, ଏଇଟା ତୁମକୁ ସେଣ୍ଟରରେ ଦେଖାଯିବ, ହେଲା? ତ ଦୁଇଟାକୁ ଏକା କଥା। ଏଇଟା ଯାହା, ଏଇଟା ବି ସେଇଆ କି ଗୋଟେ ଲାଇନ୍ରେ ସେମାନେ ଅଛନ୍ତି। ଗୋଟେ କୋଷର ମଝି ଜାଗାରେ ଲାଇନ୍ ହେଇକି ଅଛନ୍ତି। କେଉଁଠି? ମଧ୍ୟାବସ୍ଥାରେ। ମଧ୍ୟାବସ୍ଥା ମାନେ ମଝି ଜାଗାକୁ ଗୁଣସୂତ୍ର ମାନେ ପଳେଇ ଆସିବେ। ଉତ୍ତରାବସ୍ଥା ମାନେ କ'ଣ ହେଲା? ତର୍କତନ୍ତୁ ଯେଉଁଟାକି ଏଠି ତାକୁ ଏଠି ଦେଖ, ଟାଣି ଟାଣିକି ଆଣିଲା ତାକୁ। ଏଠି କ'ଣ କଲା? ଗୋଟେ ମେରୁକୁ, ଏଠି ଗୋଟେ ମେରୁକୁ ଆଣିଦେଲା। କେଉଁଠି ନା ଉତ୍ତରାବସ୍ଥାରେ। ତାପରେ ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ କ'ଣ ହେବ ନା ଦୁଇଟା ନ୍ୟଷ୍ଟି ତିଆରି ହେଇଯିବେ। ଦୁଇଟା ନ୍ୟଷ୍ଟି ତିଆରି ସାରିଲା ପରେ ନ୍ୟଷ୍ଟି ଚାରିପଟେ ନ୍ୟଷ୍ଟି ଝିଲି ହେଇଯିବ। ଆଉ ଲାଷ୍ଟକୁ ସେମାନେ କ'ଣ କରିବେ? କୋଷ ଜୀବକର ବିଭାଜନ ହେଇକି ସେମାନେ ଦୁଇଟି ଅପତ୍ୟ କୋଷରେ ପରିଣତ ହେଇଯିବେ। ତ ଆମେ ଗୋଟେ କୋଷରୁ ଆରମ୍ଭ କରିଥିଲେ, ଏବେ ଆମେ ଦୁଇଟା କୋଷରେ ଆସିକି ପହଞ୍ଚିଲେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ମାଇଟୋସିସ୍ର କାର୍ଯ୍ୟ କ'ଣ, ଯେଉଁଟାକି ଫାର୍ଷ୍ଟରେ ଲେଖା ହେଇଛି। ମାଇଟୋସିସ୍ର କାର୍ଯ୍ୟ କ'ଣ ନା ଶରୀରର ବୃଦ୍ଧି ଓ ମରାମତିରେ ସାହାଯ୍ୟ କରେ। ଆଉ ଏ ପ୍ରକ୍ରିୟାରେ କେତେଟା କୋଷ ସୃଷ୍ଟି ହୁଏ ନା ଦୁଇଟା କୋଷ ସୃଷ୍ଟି ହୁଏ, ଯେଉଁଟା ଆମେ ଦେଖିଲେ ଏବେ। ତ ଏଇ ଚାରିଟା ତୁମର ମନେ ରହିଗଲା। ସମବିଭାଜନ, ସୂତ୍ରାୟନ ବା ମାଇଟୋସିସ୍ କେଉଁଠି କେଉଁଠି ହେଉଛି? କାୟିକ କୋଷରେ ହେଉଛି, ଆଦିଜାୟିକ କୋଷରେ ହେଉଛି। ଏହିଥିରେ କ'ଣ ଥିବ ନା କ୍ରୋମୋଜୋମ୍ ସଂଖ୍ୟା ବା ଗୁଣସୂତ୍ର ସଂଖ୍ୟା ଯେତିକି ଥିବ, କୋଷ ବି ସେ କୋଷରେ ବି ଗୁଣସୂତ୍ର ସଂଖ୍ୟା ସେତିକି ବାହାରିବ। ମାନେ ଯେଉଁ କୋଷଟା ତ ବିଭାଜନ କରିବ ଆଉ ଯେଉଁ କୋଷଟା ବିଭାଜିତ ହେଇକି ହେବ, ସେ ଦୁଇଟା କୋଷର ଗୁଣସୂତ୍ର ସଂଖ୍ୟା ସମାନ ଥିବ। ଆଉ କେତେଟା କୋଷ ସୃଷ୍ଟି ହେବ ନା ଦୁଇଟା ଅପତ୍ୟ କୋଷ ସୃଷ୍ଟି ହେବ। ଆଉ ଏହାର କାର୍ଯ୍ୟ କ'ଣ ନା ବୃଦ୍ଧି ମରାମତିରେ ସାହାଯ୍ୟ କରିଥାଏ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ହେଲା ଏଠି? ମାଇଟୋସିସ୍ର କାମ କ'ଣ? ଏଇଟା ଗୋଟେ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଏଇଟା ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍ ହେଲା ଉତ୍ତର ଅବସ୍ଥାର ଆକାର କ'ଣ? ଆଉ ତାପରେ କୋଷ ପଟିକା କେଉଁ କୋଷରେ ଦେଖାଯାଏ? ନା ଉଦ୍ଭିଦରେ ଦେଖା।